ନମସ୍କାର, ମୁଁ ତୋଫାନ ବେହେରା ସ୍ୱାଗତ କରୁଛି ଆପଣମାନଙ୍କୁ ସଂଯୋଗ ଟୁଡ଼େକୁ। ଆମ ସହିତ ଅଛନ୍ତି କଟକ ଲୋକସଭା ନିର୍ବାଚନ ଲଢ଼ିଥିବା ସ୍ୱାଧୀନ ପ୍ରାର୍ଥୀ ଅଶୋକ ପ୍ରଧାନ। ଅଶୋକ ଭାଇ, ଆମ ଭିୟରମାନଙ୍କୁ କିଛି ରଜ ବିଷୟରେ କୁହନ୍ତୁ। ସମସ୍ତଙ୍କୁ ମୋର ରଜର ଶୁଭେଚ୍ଛା ଓ ଅଭିନନ୍ଦନ, ଆଉ ସମସ୍ତଙ୍କୁ ମୋର ନମସ୍କାର। ରଜ ଆସିବା ଆଗରୁ ଆଜ୍ଞା, ରଜ ନାଁ ଶୁଣିଲେ ମନରେ ଏତେ ଉତ୍ସାହ, ଏତେ ଉଦ୍ଦୀପନା ଆସେ, ଏତେ ଖୁସି, ଆନନ୍ଦର ଲହରୀ ଖେଳିଯାଏ। ରଜ ଆସିବ, ଆମେ ଦୋଳି ଖେଳିବୁ, ପୋଡ଼ ପିଠା ଖାଇବୁ, ସାହି ପଡ଼ିଶାରେ ବୁଲିବୁ, ଏବଂ ନନ୍ଦନକାନନ ଯିବୁ, ବଟନିକାଲ ଗାର୍ଡ଼େନ ଯିବୁ, ଏମିତି ନାନାଦି କଥା, ଫିଲ୍ମ ଦେଖିବୁ। କେତେ ଉତ୍ସାହ, କେତେ ଆଗ୍ରହ ସବୁ ଥିଲା ଏଇ ରଜ ପାଇଁ। କିନ୍ତୁ ହଠାତ୍ କରୋନା ମହାମାରୀର ଆବିର୍ଭାବ, ଯାହାଫଳରେ କି ଏ ରଜକୁ ଧୂଳିସାତ କରିଦେଇଛି। ଆଜି ସମସ୍ତେ ଆମେ ଘରେ ବନ୍ଦୀ, କୌଣସି ମୁକ୍ତ ଆକାଶ ବିହଙ୍ଗ ପରି ଆମେ ଉଡ଼ିବାକୁ ଚାହିଁଲେ ବି ସୁଦ୍ଧା ଆମେ ଉଡ଼ିପାରୁନେ, କାରଣ ସରକାରଙ୍କର ନୀତି ନିୟମ ଅନୁସାରେ ଆମେ ଆଜ୍ଞା ଆଗକୁ ଆମେ ମାନି ଚାଲିଛେ। ତେଣୁ ଏଇ ରଜର, ଏଇ ପବିତ୍ର ରଜ ସମସ୍ତଙ୍କ ପାଇଁ ଖୁସି ଆଉ ଆନନ୍ଦର ଉଲ୍ଲାସର ଆଣିଦେଉ। ଏତିକି ମୁଁ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ମୋର ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଇବା ସହିତ ସମସ୍ତେ ଖୁସିରେ ରୁହନ୍ତୁ, ନିରୋଗୀ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ, ଏତିକି କାମନା ମୁଁ କରୁଛି। ରଜ ଆଇଲା ରେ, ରଜ ଭାଇ ଆଇଲା, ହସ ଖୁସି ଆନନ୍ଦ ନେଇ ସବିକୁ ଆନନ୍ଦ ଦେଲା। ରଜ ଭାଇ, ରଜ ଭାଇ, ରଜ ରଜ ଆଇଲା, ହସ ଖୁସି ଆନନ୍ଦ ନେଇ ସବିକ ମନ ମୋହିଲା। ବରଷକେ ଥରେ ଆସ ଇ ରଜ, ବରଷକେ ଥରେ ଆସ ଇ ରଜ, ସାଙ୍ଗସାଥି ଭାଇମାନେ ହୁଅନ୍ତି ସଜ। ରଜ ପରା ଆମ ପରମ୍ପରା, ରଜ ଆମ ଉତ୍ସାହ, ରଜ ପାଇଁ ଏ ଜୀବନର ଖୁସି ଆନନ୍ଦମୟ। ଆଜ୍ଞା, ରଜ ପାଇଁ ଏତିକି ମୋର ଶୁଭେଚ୍ଛା ଆଉ ଅଭିନନ୍ଦନ। ଆପଣମାନେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ, ଏବଂ ନିରୋଗୀ ରୁହନ୍ତୁ। ଭଗବାନଙ୍କ ନିକଟରେ, 33 କୋଟି ଦେବାଦେବୀଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା।